ମୁଁ ଆଜି ଅଛି ରେଢ଼ାକୋଲ ବ୍ଲକ ଅନ୍ତର୍ଗତ କନ୍ଧରା ଗ୍ରାମରେ, ଯେଉଁ ଗ୍ରାମରେ ସନ୍ଥକବି ଭୀମ ଭୋଇ ଏଇଠା ପାଖରେ ଥିବା ଏଇଠି କୂଅ ଯେଉଁ ଅଛି ସେ କୂଅରେ ସେ ପଡ଼ିଯାଇଥିଲେ ଗାଈ ଚରେଇଲା ବେଳକୁ। ତାପରେ ତାଙ୍କର ଜ୍ଞାନ ଉଦୟ ହେଇଥିଲା, ଆଉ ତାପରେ ସେ ଯେତେ ନିଜେ କାବ୍ୟ ରଚନା କରିଛନ୍ତି ସାରା ବିଶ୍ୱକୁ ସେଇଟା ମାନବ ସମାଜ ପାଇଁ କରିଥିଲେ। ତ ଆଜି ତାଙ୍କର ସ୍ମୃତିପୀଠ ଅବହେଳିତ ଅବସ୍ଥାରେ ପଡ଼ିଛି। ରେଢ଼ାକୋଲରେ ଏଇ କନ୍ଧରା ଗ୍ରାମରେ ଆମ ସହିତ କେତେଜଣ ଅଛନ୍ତି ସାଧୁ ଏବଂ ଗ୍ରାମବାସୀ, ତାଙ୍କ ସହିତ ଆମେ କଥା ହେବା କ'ଣ ସମସ୍ୟା ଅଛି, ସେ ସମସ୍ୟାକୁ ନେଇକରି ସରକାର କ'ଣ କ'ଣ କରିଛନ୍ତି ଆଉ କ'ଣ ବାକି ଅଛି ସେଗୁଡ଼ା ବିଷୟରେ ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଆପଣଙ୍କ ନାଁଟା? ଆଜ୍ଞା, ମୁଁ ରବୀନ୍ଦ୍ର ମେହେର। କେନ୍ ଗାଁ ଏଇଟା ଆପଣ? କନ୍ଧରା। ହଁ, ଆପଣଙ୍କର ଇନେ ଏଇଟା ଭୀମଭୋଇ ସ୍ମୃତିପୀଠ? ଆଜ୍ଞା, ସନ୍ଥକବି ଭୀମଭୋଇଙ୍କର। ଆଜ୍ଞା, ତ ଇନେ ଯାହା ଯାହା ଡେଭଲପ୍ ହେଇଛି, ଆଜ୍ଞା, ଆପଣ ଏଥିରେ କେତେ ଖୁସି ଅଛନ୍ ଆଉ କାଁ ହେବା କଥା? ଖୁସି ଅଛୁ ଯେ ଆଜ୍ଞା, ମାନେ ପର୍ଯ୍ୟଟକ ଦେଖିଲା ଭଳିଆ ଜାଗା ହେତିକି ଡେଭଲପ୍ ନାହିଁ। ମାନେ ଯେନ୍ 8-10 ଖଣ୍ଡ ଡେଲି 8-10 ଖଣ୍ଡ ଗାଡ଼ି ଲାଗୁଛି ଦେଖିକି ଯାଉଛନ୍। ମାନେ ଭୀମଭୋଇ ସନ୍ଥକବି ଭୀମଭୋଇ ଇନେ ପଡ଼ିଥିଲେ, କାଇଁ ଜାଗା ଡେଭଲପ୍ ନାହିଁ, କିଛି ନାହିଁ, ଯାହା ହେଇଛି ଲୋକ ଦେଖିଲା ଭଳିଆ ଜାଗା ହେଇନାହିଁ। କିନ୍ତୁ ଆଉ ଟିକେ ଧର ସାଧୁସନ୍ଥମାନେ ଆସୁଛନ୍ ରହିବାର ଲାଗି, ପର୍ଯ୍ୟଟକମାନେ ଆଉଛନ୍ ରହିବାର ଲାଗି, ରାତି ବହୁତ ଅସୁବିଧା ହେଉଛି, ରହି ନାଇଁ ପାର୍ବାର୍, ଫେରି ଯାଉଛନ୍। ତେଣୁକରି କିଛି ଘର ହେଲେ ଆଉ କିଛି ସଜାସୁଜି ହେଲେ ମାନେ ଆଉ ଟିକେ ଭଲ ହେବା। ଆଉ କାଁ କାଁ ଜଣେଇବା ଲାଗି ଚାହୁଁଛନ୍, କାଁ ହେବାର ବାକି ଅଛି, କାଁ ହେବା କଥା? ବର୍ତ୍ତମାନ ଇନେ ଲାଇଟ୍ ଫାଇଟ୍ର ଟିକେ ବନ୍ଦୋବସ୍ତ ନାହିଁ, ଲାଇଟ୍ ଫାଇଟ୍ ଟିକେ ଲାଗ୍ବା କଥା, ରୋଡ଼ ରାସ୍ତା ନାହିଁ, ମାନେ NH ରୁ ରାସ୍ତା ଇଜିକି ହେଇନାହିଁ, ରାସ୍ତା ଟିକେ ହେଲେ ଭଲ ହେଇଥା, ପାର୍କ ଫାର୍କ ଆଉ ଟିକେ ବଢ଼ିଲେ ଭଲ ହେଇଥା, ଘରଦ୍ୱାର ଟିକେ ହେଲେ ମାନେ ବାହାର ଯାତ୍ରୀ ଲାଗି ଘରଦ୍ୱାର ଟିକେ ହେଲେ ଭଲ ହେଇଥା ବୋଲି ଭାବୁଛୁ। ଆମ ସାଙ୍ଗରେ ଏଠିକା ସାଧୁ ଅଛନ୍ତି, ତାଙ୍କ ସହିତ ମହିମା ଧର୍ମାବଲମ୍ବୀ ଅଛନ୍ତି, ତାଙ୍କୁ ଆମେ ପଚାରିକି ବୁଝିବା କ'ଣ କ'ଣ ଅସୁବିଧା ତାଙ୍କର ଅଛି ସେ କହିବେ। ଆଜ୍ଞା, ଆପଣଙ୍କର ପରିଚୟ? ମୋର ନାମ ହେଉଛି ଗୋରେଖ ଚନ୍ଦ୍ର ଦାସ। ମୁଁ ମହିମା ସମାଜରେ 15 ବର୍ଷ ହେଲା ଆଡ଼ବନ୍ଧ ଡୋର କୌପୁନି ନେଇକି ମୋତେ ଆନନ୍ଦ ବାବା ଆଉ ଗ୍ରାମବାସୀ ଗଡ଼ତିଆ ଆଉ ଭକ୍ତମାନଙ୍କ ସହଯୋଗରେ ମୁଁ ଆସିକି ଏଠି ରହିଛି। କିନ୍ତୁ ଏଠି ଏବେ କଲେକ୍ଟର ତଳ ଦିନରେ ଆସିଥିଲେ, କଲେକ୍ଟରଙ୍କୁ ଗ୍ରାମବାସୀ ଥାଇକି ମଧ୍ୟ କହିଲୁ, ଆଜ୍ଞା ଏଠି ଏମିତି ଏମିତି ଆମର ସବୁ ଅସୁବିଧା ହେଉଛି, ଆପଣ ଚାହିଁଲେ ସବୁଯାକ ପୂରଣ ହୋଇଯିବ। କିନ୍ତୁ କଲେକ୍ଟର ହଁ କରିଦେଇକି ଗଲେ, କିଛି କରିବାର ନାହିଁ ଆଜି ପର୍ଯ୍ୟନ୍ତ। ଆଉ ତାପରେ ଏଠି ଭୀମ ଭୋଇଙ୍କ ଟେଚୁ ଗୋଟେ ହେବା କଥା, ଜ୍ଞାନ ଯେହେତୁ ଏଠୁ ସିଏ ଜ୍ଞାନ ପ୍ରାପ୍ତ ହୋଇଛନ୍ତି, ସେଇଟା ହଁ କରିଥିଲେ ମଧ୍ୟ କାହିଁ କିଛି କଲେ ନାହିଁ। ଆଉ ଲାଇଟ୍ ବନ୍ଦୋବସ୍ତ ନିଜ ସରପଞ୍ଚକୁ ଦିନେ ମାତ୍ର ସେ ମା ଆସିଥିଲା, ତାଙ୍କୁ କହିଲି ମା ଦେଖ ଏଇଠି ଅନ୍ଧାର ହୋଇକି ପଡ଼ିଛି, ଆଉ ତୁମେ ଗୋଟେ ଏରିଆର ସରପଞ୍ଚ, ଏଡ଼ ବଡ଼ ପୀଠ, ତୁମେ ଟିକେ ଦାୟିତ୍ୱ ନିଅ। କହିଲେ ହଁ ଆଜ୍ଞା, ମୁଁ କାଲିକି ସବୁ କରିଦେବି, କାଲି ବୋଲୁ ବୋଲୁ ହେଠି 2 ମାସ ହେଲାଣି। କ'ଣ କ'ଣ ସମସ୍ୟା ସବୁ ଅଛି, ଆଉ କ'ଣ ସମସ୍ୟା? ଆହୁରି ବହୁତ ସମସ୍ୟା ଏଠି, ଆମେ ସାଧୁମାନେ 2 ଜଣ ରହୁଛୁ ଯେ ମଧ୍ୟ ଆମର ଖାଇବା ପିଇବାର କିଛି ବନ୍ଦୋବସ୍ତ ନାହିଁ। କଲେକ୍ଟରଙ୍କୁ ମୁଁ ନିଜେ ତୁଣ୍ଡ ଖୋଲିକି ଗ୍ରାମବାସୀଙ୍କ ଆଗରେ କହିଛି, ଆମେ 2 ଜଣ ସାଧୁ ରହୁଛୁ, ଉପବାସରେ ରହିଲା ଭଳିଆ ରହୁଛୁ, ଏଠି ତ କିଛି ନାହିଁ ନା। ଯାହା ଦାତା ଭକ୍ତଙ୍କ ଅନୁଦାନରେ ଟିକେ ଧୂପ ଦୀପ ଲାଗୁଛି, ଆମର ଚାହା ପାଣି ହେଉଛି, ଆଉ ଗ୍ରାମବାସୀ ଗୋଟିଏ ଦାୟିତ୍ୱ ନେଇଛନ୍ତି, 1-1.5 ଲକ୍ଷ ଯାହା ଖର୍ଚ୍ଚ ହେଉଛି ଫଗୁଣ ଚତୁର୍ଦ୍ଦଶୀଟା ଗ୍ରାମବାସୀଙ୍କ ଥ୍ରୁରୁ ସେ ଘର ପିଛା ଭେଦା ଚନ୍ଦା କରିକି କରୁଛନ୍ତି। ଆଉ ଏମିତିଆର ଅବସ୍ଥାରେ ଆମେ ସବୁ ଅଛୁ, କିନ୍ତୁ ସରପଞ୍ଚଙ୍କୁ କହିଲି, କଲେକ୍ଟରଙ୍କୁ କହିଲି, କିଛି ଗୋଟେ ସୁବନ୍ଦୋବସ୍ତ କରନ୍ତୁ। ଆଉ ଏ ପାର୍କଟା ଭାଙ୍ଗି ରୁଜି ଗଲାଣି, ଟିକେ ପାର୍କଟା ଆଉ ବଢ଼େଇକି ଟିକେ ପଥରା ବାଡ଼ କରନ୍ତୁ ବୋଲିକି ମଧ୍ୟ କଲେକ୍ଟରଙ୍କୁ କହିଛି, କିଛି ତ କରିବାର ନାହିଁ। ବିଭିନ୍ନ ସମସ୍ୟା ଅଛି ଏଇ କନ୍ଧରା ଗ୍ରାମରେ, ଭୀମଭୋଇଙ୍କ ସ୍ମୃତିପୀଠ ଯେଉଁଠି ଅଛି। ଆମ ସାଙ୍ଗରେ ଆଉ ଜଣେ ବାବା ଅଛନ୍ତି, ସେ 20 ବର୍ଷ ହେଲାଣି ଏଇ ଜାଗାରେ ଆସିକି ଅଛନ୍ତି, ଆଉ ତାଙ୍କର ଗୋଟେ ଗୋଡ଼ ନାହିଁ ବି, ସେ ତଥାପି ଏଇଠି ଆସିକି ସେବା କରୁଛନ୍ତି। ତାଙ୍କ ସାଙ୍ଗରେ ଆମେ ପଚାରିକି ବୁଝିବା କ'ଣ ସବୁ ଅସୁବିଧା ଅଛି, କ'ଣ ସମସ୍ୟା ଅଛି ସବୁ। ଆପଣ ପରିଚୟଟା? ମହେନ୍ଦ୍ର ତ୍ୟାଗୀ। ଆପଣଙ୍କ ଆଜ୍ଞା କେବେଠୁ ଇନେ ଆସିକି ଅଛନ୍ତି? କାଁ ଏଇନେ ମୁଁ 20-25 ବର୍ଷ ରହିଲ। କାଁ ଭାବିକି ଇନ୍କେ ଆଇଲେ ମହିମା ଧର୍ମରେ? କାଇଁ ଆପଣ ପ୍ରଭୁଙ୍କ ଜାଗାରେ ରହିକି ଯାହା କିଛି ନିଜର ଟିକେ, ଆପଣଙ୍କ ଗୋଡ଼ ଯେନ୍ କଟିଯାଇଛି କେବେରୁ କଟିଛି, କେମିତି? ଏଇଟା 82 ମସିହାରେ ପିଲାଦିନେ ଏଇଟା ଗୋଟେ ପିଜୁଳି ଗଛ ଖାଇକି ଖସରା ବେଳକୁ ଖସି ପଇଲି ଯେ ଏଇଟା କଟିଗଲା, କ୍ୟାନ୍ସର ହେଇଗଲା। ଓହୋ, ହଉ ଇନେ ଯେନ୍ ଆପଣ ଅଛନ୍ ଇନେ ସ୍ମୃତିପୀଠରେ, କାଁ କାଁ ସବୁ ସମସ୍ୟା ଅଛି, କାଁ କାଁ ହେବାର କଥା ସରକାର, କାଁ କାଁ ଅସୁବିଧା? ଏଇନେ ଧର୍ମଶାଳା ନିହାତି ଗୋଟେ ଦରକାର, ଲୋକ ସବୁ ଗଛ ମୂଳରେ ଶୋଇକିରି ଶୀତ ଦିନରେ ସବୁ ଗାଧିକି ଯିବା ଆସିବା କରୁଛନ୍,
ଆର କୌଣସି ଖାଇବା ପିଇବା ତ ବ୍ୟବସ୍ଥା ନାହିଁ। ପାଣି କାଞ୍ଜି ନିହାତି ଦରକାର ଇନେ ପାଣି ବ୍ୟବସ୍ଥା ପାଣି ବ୍ୟବସ୍ଥାଟା ହଁ। ଆଉ ଆପଣ ଖାଇବାଟା କେମିତି ହେଉଛି ଖାଇବା ବ୍ୟବସ୍ଥା? ଆମେ ସବୁ ଜଣେ ମାଗଣ ଫାଗଣ କରିକି ଏମିତିକି ସବୁ ଇଏ ଚଲୁଛୁ। ଆଉ ଡେଭଲପ୍ କାଁ କାଁ ହେବା କଥା ଆପଣଙ୍କ ହିସାବରେ? ଆମର ଇନେ ଗୋଟେ ମେନ୍ ରୋଡ଼ ଗୋଟେ ସ୍ୱତନ୍ତ୍ର ଗୋଟେ ସେ ନାଳକୁ ଗୋଟେ ରାସ୍ତା ଗୋଟେ ଭଲ କଂକ୍ରିଟ ରାସ୍ତା ଗୋଟେ ଦରକାର। ଆର ଧର୍ମଶାଳା ଗୋଟେ ନିହାତି ଦରକାର ଧର୍ମଶାଳା ହଁ। ଆର ପାଣି ଲାଗି ଏନକ ସଫିସିଏଣ୍ଟ ପାଣି ଲୋକ ଯିବା ଆସିବା କରୁଛନ୍ ସବୁବେଳେ। ଟେଚୁ ଗୋଟେ ଦରକାର ଭୀମ ଭୋଇଙ୍କ ହଁ। ଆମ ସାଙ୍ଗରେ ଆଉ ଗ୍ରାମବାସୀ ଅଛନ୍ତି, ସେ ବି ଏଇଠି ତାଙ୍କ ଘର ସେ ସେଥିପାଇଁ ଜାଣିପାରିବେ ଏଇ ସମସ୍ୟା ଏଠାକାର କ'ଣ ଅଛି ସବୁ। ଆଜ୍ଞା ଆପଣଙ୍କ ନାଁଟା? ରବି ମେହେର କନ୍ଧରା। କନ୍ଧରା ଭୀମ ଭୋଇ ସ୍ମୃତିପୀଠ କନ୍ଧରା। ହଉ ଆଜ୍ଞା, ଆପଣ ତ ଇନେ ଆପଣଙ୍କ ଘରଟା ବି ଆଜ୍ଞା, ଆପଣ କାଁ କାଁ ଇନେ ଭାବୁଛନ୍ ସମସ୍ୟା? ଆମର ଗୋଟେ ଯଜ୍ଞ ସମାଧାନ ହେଇପାରେ, ନାମଧାମ ଫି ମାସ ଚତୁର୍ଥୀ ହେଉଛି, ହେଲେ ଯଜ୍ଞ ମଣ୍ଡପଟେ ନାହିଁ, ସେଟା ଅଧା ଖଣ୍ଡିଆ ହେଇକି ରହିଛି, ପୁରନବାର ସେଟା ଭାଙ୍ଗବାର ଉପରେ ଆସିଲାନ, ସେଟା କେବେ ସମ୍ପୂର୍ଣ୍ଣ ହେଉନାହିଁ। ଆଉ ଏଇନେ ବହୁତ ଗୁଡ଼େ କାମ ଦରକାର ବୋଲେ ଯେନ୍ ଜାଗାଟା ଅଛି ଯେତିକି ହେବା କଥା ସେତିକି କିନ୍ତୁ ହେଇନାହିଁ ପାରି। ଆମର ପୂର୍ବ ଓଡ଼ିଶାରେ ଯେମିତି ନାମଧାମ ପାର୍କ ଫାର୍କ ହେଇକିରି ଯେନ୍ ହେଉଛି ଜାଗା ମାନ, ଆମର ଏଠି ହେଇପାରୁନି ଆଜ୍ଞା, ମାନେ ଦୃଷ୍ଟି ଦେଲେ ହେବ। ଆଉ ସନ୍ଥକବି ଭୀମ ଭୋଇଙ୍କର ତ ମହାନ କବି, ତାଙ୍କର ବାଣୀ ଜାତିସଂଘରେ ବି ଲେଖା ହେଇଛି, ତ ସେ ହିସାବରେ ଆମର ଏଇଟା ଯେମିତି ଡେଭଲପ୍ ହେବା କଥା ସେଇଟା ହେଇଛି କି ଆପଣଙ୍କୁ ଲାଗୁଛି? ନାଇଁ ଆଜ୍ଞା, ବୋଲେ ଏଇଟା ହେଇପାରିନାହିଁ, ସେଥିଲାଗି କହୁଛି ମୋର ପୂର୍ବ ଓଡ଼ିଶା ହେଇଥିଲେ ଏଇଟା ଗୋପପୁର ହିସାରଟା ନା, ଏଇନେ ଆମର ଆଜ୍ଞାମାନେ ତ କେହି ଦୃଷ୍ଟି ଦେଉନାହାନ୍ତି, ଆସିଲେ ହଁ କରିଦେଉଛନ୍ ଆର୍ କହିକି ପଲଉଛନ୍, ନହେଲେ ଭୀମ ଭୋଇ ଏନୁ ଜ୍ଞାନ ପାଇଛନ୍, ଯେତେବେଳେ ଜ୍ଞାନପୀଠ ଆଉ ହେବା କଥା। ସନ୍ଥକବି ଭୀମ ଭୋଇ ଏଇଠି ତାଙ୍କ ଜ୍ଞାନ ପ୍ରାପ୍ତି ହେଇଥିଲା ଏଇ କୂଅରେ ପଡ଼ିକିରି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଦେଖିବାକୁ ପାଉଛୁ ଯେଉଁ ହିସାବରେ ଏଇ ଜାଗାର ଉନ୍ନତି ହେବା କଥା, ଯେଉଁଭଳି ଭାବରେ ପର୍ଯ୍ୟଟନସ୍ଥଳର ମାନ୍ୟତା ପାଇକିରି ଏଇ ଜାଗାରେ ଯେମିତି ଉନ୍ନତି ହେବା କଥା ସେଇଟା ଆଜି ପର୍ଯ୍ୟନ୍ତ ହେଇପାରିନାହିଁ। ରେଢ଼ାଖୋଲ କନ୍ଧରାରୁ ରାଜାପାଲ, ଅର୍ଗସ୍ ନ୍ୟୁଜ୍।